ଦିନକର କଥା, ଜଣେ କଲେଜର ପ୍ରଫେସର ରିଟାୟାର ହେଉଥିଲେ ଆଉ ସେ ତାଙ୍କର ରିଟାୟାରମେଣ୍ଟରେ 25 ବର୍ଷ ବେଚ୍କୁ ତାଙ୍କ ଘରକୁ ଡାକିଲେ। ଆଉ ସେଇ ବେଚ୍ରେ 20 ଜଣ ଷ୍ଟୁଡେଣ୍ଟ ସାର୍ଙ୍କୁ ମିଶାଇବା ପାଇଁ ଆସିଲେ। ଆଉ ସମସ୍ତେ ନିଜ ନିଜ ବିଷୟରେ କହିବାକୁ ଲାଗିଲେ। କିଏ କହିଲା ମୁଁ ଜବ୍ କରୁଛି, କିଏ କହିଲା ମୁଁ ବିଜନେସ୍ କରୁଛି। ସମସ୍ତେ କିଛି ନା କିଛି କହିବାକୁ ଲାଗିଲେ। ଆଉ ସେତେବେଳେ ସାର୍ ଆସିଲେ ଆଉ କହିଲେ, "ତମ କଥା ହୁଅ, ମୁଁ ତମ ସମସ୍ତଙ୍କ ପାଇଁ କଫି ତିଆରି କରିକି ଆଣୁଛି।" ପ୍ରଫେସର କିଚେନ୍ ଭିତରକୁ ଗଲେ ଆଉ ସମସ୍ତଙ୍କ ପାଇଁ ସେମ୍ କଫି କଲେ। କିନ୍ତୁ ସେ ଗୋଟେ ଏକ୍ସପେରିମେଣ୍ଟ କଲେ କି ସମସ୍ତଙ୍କ ପାଇଁ ସେଇ କୋଲ୍ଡ କଫିକୁ ଅଲଗା ଅଲଗା କପ୍ରେ ଢାଳିଲେ। ମାନେ 20 ଜଣ ଷ୍ଟୁଡେଣ୍ଟ ପାଇଁ ଅଲଗା ଅଲଗା 20ଟି କପ୍ରେ ସେଇ କୋଲ୍ଡ କଫିକୁ ଢାଳିଲେ। ଆଉ ସେ ବାହାରକୁ ଆସିକି କହିଲେ, "ତମେ ସମସ୍ତେ କିଚେନ୍ ଭିତରକୁ ଯାଅ, ଯିଏ ଯାହାର କପ୍ ନେଇକି ଆସ।" ସେମାନେ କିଚେନ୍ ଭିତରକୁ ଗଲେ। ଆଉ କିଛି ସମୟ ପରେ ଭିତରୁ ଆବାଜ ଶୁଭିବାରେ ଲାଗିଲା। ସମସ୍ତେ ବାହାରକୁ ଆସିଲେ ଆଉ ବାହାରକୁ ଆସି ଝଗଡ଼ା କରିବାରେ ଲାଗିଲେ କି କିଏ କହୁଥିଲା ମୋତେ ସେଇ କପ୍ ଦରକାର, ଆଉ କିଏ କହୁଥିଲା ମୋତେ ଏଇ କପ୍ ଦରକାର, କିଏ କହୁଥିଲା ଏଇ କପ୍ଟି ସେଇ କପ୍ ଅପେକ୍ଷା ଅଧିକ ସୁନ୍ଦର, ତେଣୁକରି ମୁଁ ସେଇ କପ୍ ନେବି। ଆଉ ଯେତେବେଳେ ଷ୍ଟୁଡେଣ୍ଟ ମାନେ ସାର୍ଙ୍କୁ ଦେଖିଦେଲେ, ସମସ୍ତେ ଶାନ୍ତ ହୋଇକି ବସି ପଡ଼ିଲେ। ଆଉ ସେତେବେଳେ ସାର୍ କହିଲେ, "ତମେ ତମ ଜୀବନରେ ବହୁତ ସଫଳ ବନି ସାରିଛ, ତମେ ତମ ଫିଲ୍ଡରେ ବହୁତ ଭଲ କାମ କରୁଛ। କିନ୍ତୁ ମୁଁ ତମ ସମସ୍ତଙ୍କୁ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ତମ ଭିତରେ ମେଚୁରିଟି ଡେଭଲପ୍ ହୋଇନାହିଁ। ଆଜି ପର୍ଯ୍ୟନ୍ତ ତମେ ସବୁ ପିଲା।" ଆଉ ସବୁ ଷ୍ଟୁଡେଣ୍ଟ ମାନେ ସାର୍ଙ୍କୁ ପଚାରିବାରେ ଲାଗିଲେ, "ସାର୍, ଆପଣ ଏମିତି କାହିଁକି କହୁଛନ୍ତି ଆମକୁ?" ସାର୍ କହିଲେ, "ମୁଁ ତମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର କଫି ବନେଇଥିଲି, କିନ୍ତୁ ତମେ ସବୁ ଝଗଡ଼ା କରିବାରେ ଲାଗିଲ କି ମୋତେ ଏଇ କପ୍ ଦରକାର, ମୋତେ ସେଇ କପ୍ ଦରକାର। ଏଥିମଧ୍ୟରୁ ତମେ ଗୋଟିଏକୁ ବି ତମ ଘରକୁ ନେଇକି ଯିବନି। ଆଉ ତମେ ଯେଉଁଟାକୁ ଏନ୍ଜୟ କରିବ, ସେଇଟା ହେଉଛି କଫି। ଆଉ କଫି ତମ ସମସ୍ତଙ୍କ ପାଇଁ ମୁଁ ସେମ୍ ବନେଇଥିଲି। ଆଉ ତମ ସମସ୍ତେ ତମ ଜୀବନରେ ମଧ୍ୟ ଏମିତି ହିଁ କରୁଛ। ଯଦି ମୁଁ ତମ ଲାଇଫ୍ ପାର୍ଟନର ବିଷୟରେ କହିବି, ତମେ ଏଇଟା ଦେଖୁଛ କିଏ ଅଧିକ ସୁନ୍ଦର, ପୁଅ ଅଧିକ ସୁନ୍ଦର ନା ଝିଅ ଅଧିକ ସୁନ୍ଦର। ତମେ ଏଇଟା ଦେଖିବା ଭୁଲି ଯାଉଛ ତା ଭିତରେ କ'ଣ କ'ଣ ଭଲ ଗୁଣ ଅଛି। ତମେ ବାହାରୁ ଦେଖୁଥାଅ କିଏ ଅଧିକ ସୁନ୍ଦର, କାହାର କେଉଁ ଗାଡ଼ି ଅଛି। ତମେ ଏଇଟା ଦେଖ ନାହିଁ ତାର କ'ଣ କ'ଣ ଭଲ ଗୁଣ ଅଛି। ଆଜି ମୁଁ ତମ ସମସ୍ତଙ୍କୁ ଲାଇଫ୍ରେ ଗୋଟିଏ ବଡ଼ ଲେସନ୍ ଦେବାକୁ ଯାଉଛି। ଏହି କପ୍ କଥା ଛାଡ଼, ଆ ଭିତରେ କ'ଣ ଅଛି ତା ଉପରେ ଫୋକସ୍ କର। ଇଭେନ୍ ଯେଉଁ ଲୋକମାନଙ୍କ ଭିତରେ ଭଲ ଗୁଣ ଅଛି, ତାକୁ ଖୋଜିବାକୁ ଚେଷ୍ଟା କର। ଏଇଟା ଦେଖନି କି ସେ ବାହାରକୁ କେମିତି ଦେଖାଯାଉଛି। ତା ଭିତରେ ଯାହା ଅଛି, ତା ଜୀବନକୁ ସେଇଟା ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଯଦି ତମେ ଅନ୍ୟମାନଙ୍କର ଭଲ ଗୁଣ ଏବଂ କ୍ୟାରେକ୍ଟରକୁ ଭଲ ପାଇଲ, ତମେ ତମ ଜୀବନରେ ବହୁତ ଖୁସି ରହିବ। କାହିଁକି ନା ଆଫ୍ଟର ପିରିୟଡ଼ ଅଫ୍ ଟାଇମ୍ ମଣିଷର କ୍ୟାରେକ୍ଟର ଏବଂ ଭଲ ଗୁଣ ହିଁ ତାର ସାଥ ଦେଇଥାଏ, ନା କି ସେ କେମିତି ଦେଖାଯାଉଛି, ତା ପାଖରେ କ'ଣ କ'ଣ ଅଛି। And this is the message for you all. ଏଇଟା ଦେଖିବା ବନ୍ଦ କରିକି ଲୋକେ ବାହାରକୁ କେମିତି ଦେଖାଯାଉଛନ୍ତି, ତା ଭିତରେ କ'ଣ କ'ଣ ଭଲ ଗୁଣ ଅଛି, ତାକୁ ଦେଖିବାକୁ ଚେଷ୍ଟା କର ଏବଂ ନିଜର ଭଲ ଗୁଣକୁ ଦେଖିବାକୁ ଚେଷ୍ଟା କର। See you next video. Be happy, be life.